ଥରେ ଜଣେ ରାଜା ତାଙ୍କର ଦରବାରରେ ଖାଲି ଥିବା ଗୋଟିଏ ବୈଦ ପଦବୀ ପୂରଣ ପାଇଁ ପ୍ରାର୍ଥୀ ଚୟନ କରିବାକୁ ଘୋଷଣା କଲେ। ରାଜ୍ୟର ଚାରିଆଡ଼େ ଡେଙ୍ଗୁରା ଦିଆହେଲା। ଚାହୁଁ ଚାହୁଁ ଖବରଟି ବିଜୁଳି ବେଗରେ ବ୍ୟାପିଗଲା। ରାଜବୈଦ ପଦବୀ ପାଇବାକୁ ଅନେକ ପ୍ରାର୍ଥୀ ଆବେଦନ କଲେ। ନିଯୁକ୍ତି ପରୀକ୍ଷା ଦିନ ପ୍ରାର୍ଥୀମାନେ ଦରବାର ହଲରେ ଉପସ୍ଥିତ ହେଲେ। ରାଜା ଓ ତାଙ୍କର ସଭାସଦଗଣ ବସିଥାନ୍ତି। ଜଣକ ପରେ ଜଣେ ପ୍ରାର୍ଥୀଙ୍କର ନାମ ଡକା ହେଉଥାଏ। ସେମାନେ ଆସି ନିଜର ଯୋଗ୍ୟତା, ଅଭିଜ୍ଞତା ଆଦି ସବୁ କହୁଥାନ୍ତି। ରାଜା ସବୁ ଶୁଣି ଟିକେ ବିବ୍ରତ ହେଉଥାନ୍ତି। ସମସ୍ତେ ତ ସେ ପଦବୀ ଲାଗି ଯୋଗ୍ୟ, ହେଲେ କାହାକୁ ଚୟନ କରିବେ? ସେତିକିବେଳେ ଗୋପାଳ ଆସି ପହଞ୍ଚିଲେ। ତାଙ୍କୁ ଦେଖି ରାଜାଙ୍କର ଟିକେ ସାହସ ଆସିଗଲା। ଗୋପାଳଙ୍କର ପରାମର୍ଶ ନେବା ପାଇଁ ତାଙ୍କୁ ରାଜା ପାଖକୁ ଡାକିଲେ ଓ ସାହାଯ୍ୟ କରିବାକୁ କହିଲେ। ଗୋପାଳ ମଧ୍ୟ ସେଥିରେ ରାଜି ହେଲେ। ପ୍ରାର୍ଥୀମାନଙ୍କୁ ପ୍ରଶଂସା କରି ଗୋପାଳ କହିଲେ, ଆପଣମାନେ ଖୁବ୍ ଯୋଗ୍ୟ, ଏହା ନିଃସନ୍ଦେହ। ହେଲେ ସେହି ପଦବୀ ପାଇଁ ଏକ ସ୍ୱତନ୍ତ୍ର ଆବଶ୍ୟକତା ଅଛି। ଏହା ଶୁଣି ପ୍ରାର୍ଥୀମାନେ ଉତ୍ସୁକତାର ସହ ଗୋପାଳଙ୍କ ମୁହଁକୁ ଚାହୁଁଥିଲେ। ଗୋପାଳ କହିଲେ, ଆପଣମାନେ ରୋଗୀଙ୍କୁ ଚିକିତ୍ସା କଲାବେଳେ କେତେ ରୋଗୀ ମରିଛନ୍ତି? ନିହାତି 1000 ରୋଗୀ ମରିଥିବା ଆବଶ୍ୟକ। ଯଦି ଏହି ଯୋଗ୍ୟତା ନାହିଁ, ତେବେ ସେମାନେ ବାଦ୍ ପଡ଼ିବେ। ପ୍ରାର୍ଥୀମାନେ ପରସ୍ପର ମଧ୍ୟରେ ଚାହାଁ ହେଲେ। ଜଣେ କହିଲେ ଯେ ସେ 20,000 ରୋଗୀ ଚିକିତ୍ସା କରିଛନ୍ତି, ସେଥିରୁ 3,000 ମରିଛନ୍ତି। ଆଉ ଜଣେ କହିଲେ ଯେ ସେ 40,000 ରୋଗୀ ଦେଖିଛନ୍ତି, ସେଥିରୁ 5,000 ରୋଗୀ ମରିଛନ୍ତି। ଆଉ ଜଣେ କହିଲେ ଯେ ସେ ଯେତିକି ରୋଗୀ ଦେଖିଛନ୍ତି, ସେଥିରୁ ଅଧା ମରିଛନ୍ତି। ଏହିପରି ପ୍ରାର୍ଥୀମାନେ କହୁଥାନ୍ତି। ଗୋପାଳ ଦେଖିଲେ ଜଣେ ପ୍ରାର୍ଥୀ କିଛି ନ କହି ବିଷଣ୍ଣ ବଦନରେ ବାହାରି ଯାଉଛନ୍ତି। ଗୋପାଳ ପଳାଇ ଯିବାର କାରଣ ତାଙ୍କୁ ପଚାରିବାରୁ ସେ କହିଲେ, ବହୁ ଦୂରରୁ ସେହି ପଦବୀ ପାଇଁ ପରୀକ୍ଷା ଦେବାକୁ ଆସିଥିଲେ ସେ। ହେଲେ ଏପରି ସର୍ତ୍ତ ପାଇଁ ତାଙ୍କର ଯୋଗ୍ୟତା ନାହିଁ। କାରଣ ସେ 50,000 ପାଖାପାଖି ରୋଗୀ ଦେଖିଛନ୍ତି, ହେଲେ ମାତ୍ର 4ଟି ରୋଗୀଙ୍କର ମୃତ୍ୟୁ ହୋଇଛି। ହେଲେ ସର୍ତ୍ତ ଅଛି ଯେ 1,000 ରୋଗୀ ମରିଥିବା ଦରକାର, ଯାହାକି ତାଙ୍କ ଦ୍ୱାରା ହେବନି। ଗୋପାଳ ଏହା ଶୁଣି ଖୁବ୍ ପ୍ରଫୁଲ୍ଲିତ ଦେଖାଗଲେ। ରାଜାଙ୍କୁ କହିଲେ, ହଜୁର, ଏହି ପ୍ରାର୍ଥୀ ହିଁ ରାଜବୈଦ୍ୟ ପଦବୀ ପାଇଁ ଯୋଗ୍ୟ। ଏହାର କାରଣ ଗୋପାଳ ରାଜାଙ୍କୁ ବୁଝାଇ କହିଲେ। ଗୋପାଳଙ୍କର ଉପସ୍ଥିତ ବୁଦ୍ଧି ଦେଖି ରାଜା ତାଙ୍କର ଖୁବ୍ ପ୍ରଶଂସା କଲେ ଏବଂ ନିଯୁକ୍ତି ଦେବା ଚିନ୍ତାରୁ ମୁକ୍ତି ପାଇଥିଲେ। ଶିକ୍ଷା: କୌଣସି ଲାଲଚରେ ନ ଆସି ସଚ୍ଚୋଟ ରହିବା ଶ୍ରେୟସ୍କର। ବୁଦ୍ଧିମାନ ହିଁ ସବୁ ସମସ୍ୟାକୁ ଅତି ସହଜରେ ସମାଧାନ କରିପାରେ।